ଚିତ୍ରଟା ବି ହଉଛି ଆପଣ କଟାଇ ଦିଅନ୍ତୁ।
ହେଲେ ତମେ ସେତେବେଳେ ତମେ ଭୁଲ ବୁଝିପାରିବ, ତେବେ ତମେ ମୋତେ କ୍ଷମତା ଦେବାକୁ ଚାହିଁଲେ ବି ମୁଁ ଏ ଦୁନିଆରେ ନଥିବି। କାହିଁକି ନା ତୁ ଏ ଦୁନିଆରେ ବେଶୀ ଦିନ ପାଇଁ ବଞ୍ଚିବୁନି। ମୁଁ ମୋର ସର୍ବଯାତ୍ରା ପାଇଁ ସବୁ ବ୍ୟବସ୍ଥା କରିସାରିଛି। ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣିସାରିଛି। ଏ ଅମଣିଷ ସହିତ ଆପଣଙ୍କ ଦିନେ ସମ୍ପର୍କ ଥିଲା, ତୁମେ ମିଶି ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲ। ପ୍ରେମରେ ଅନ୍ଧ ହୋଇ ପ୍ରେମିକ ସପକ୍ଷରେ ଯୁକ୍ତି କରିଥାନ୍ତା। ଭଲ ଲାଗିଲା, ଭଲ ଲାଗିଲା ଆପଣଙ୍କର ଏଇ ସ୍ୱଭାବଟା। ସମ୍ପୂର୍ଣ୍ଣ ଆଜି ଯଦି ଆପଣଙ୍କ ପରି ହୋଇଯାଆନ୍ତେ ତାହେଲେ ଏ ସମାଜଟା ବଦଳି ଯାଆନ୍ତା। ଯଦି କିଛି ମାଇଣ୍ଡ ନ କରନ୍ତେ ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦିଅନ୍ତି, ମାନେ ଆପଣଙ୍କର ଏଇ ନିବୃତ୍ତ ଗୁଣ ପାଇଁ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ। ମୁଁ ଆପଣଙ୍କୁ ମୁଁ ଜୀବନସାଥୀ କରିବାକୁ ଚାହେଁ, ଆଇ ମିନ୍ ବିବାହ କରିବାକୁ ଚାହେଁ। କିଛି ଅସୁବିଧା ଅଛି? ମୁଁ ଚିନ୍ତା କରି କହି ଆସୁଛି। ନମସ୍କାର।
ମତେ କ୍ଷମା ମିଳିବ। भाई
हेले कहा पाई मुरे नीरी की भौरी का पाई
एकदम विषधर कंटा अच्छे काय तार तो होल तोन किछि जणा पडु नै ए ए ए लोका धोरी कोन तो सब बेले से घंटे कथा बोलानी हां इरे रत्ना केटा कहिले मन एमिति कहिबाकु सो केमिति कहिथि आले रत्ना ने केते कहि देले एमिति कहिबाकु हां हां ड्रेस बस तिरि चाली जाला अरे हो एही कहिथिले हां ना गरम करना वो उनका को गाइड करो तो दांत तो करे जबी ते सुकुरा से है छत्ती जबी से नहीं छे चना लो छे चना खाली बोही पड़ी हो वो छे चना कौन अरे सुन तो प्रताप प्रतीक को क्यों किला तले पहुंचारी हो ड्रेस तो चिल्ला चिल्ला ये फ्रेश टा कौन ता प्रश्न रो कौन उत्तर दोगे पापा पापा कौन कौन हाँ तू
କିଛି ଗୋଟେ କହ। ଇଏ ମୁଁ କ'ଣ କରିବି, କୋଉଠି କରିବି, କାହା କରିବି, ଚଳା ମୋ ମୁଣ୍ଡ କାମ ଦଉନି ବେ। ଏ ରାନୁ ତୁ ଗୋଟେ କ'ଣ କରିବେ କହ। ହଁ ଭା ଭାବ, ଏ ତୋର ଗଭୀର ଜ୍ଞାନ ତୁ ଭାବେ। ¡Gracias!
बुलिक नईपटी जल्दी भांग भर को बाहर मारे लोग सको।
ଠାକୁର ବୋଲି କିଛି ଶୁଣିଦେଇଥିଲି କି ସାର୍ ଆମର କୋର୍ଟ ଚାଲି ଥାଇଗଲାଣି ଆନନ୍ଦ କୋର୍ଟରେ ପହଞ୍ଚିଗଲି ଆମକୁ ଜଲ୍ଦି କୋର୍ଟ ଯିବାକୁ ପଡ଼ିବ।
ସେଥିରେ ମୁଁ କିଛି ଯୁକ୍ତି କରିବିନି ବୋଲି ସେ ଆଲୋକଟା କେମିତି ଦୋଷୀ ହବ ସେ କାମଟା ମୋର ପ୍ରଥମ ଦରକାର। ଆପଣ ସେମିତି କୁହନ୍ତୁ ବାବୁ, ମୋତେ ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ। ଏଟା ତ ହିନ୍ଦୁ, ସେ ତୋ ପୁଅ ହେଲା କେମିତି? ବାବୁ ସେ ମୋ ଧର୍ମ ପୁଅ। ଧର୍ମ ନୁହେଁ ବରଂ ମୋ ଅଧର୍ମ। ଅଧିକାର ନେଇ ଥାଇ ଚିନ୍ତା କରନ୍ତୁ, ନିଶ୍ଚୟ ଆପଣଙ୍କର ବେଟା ପ୍ରତି ମୋର ଦୟା ଆସିବ। ବାବୁ ମୋ ବେଟା ପ୍ରତି ଦୟା ଆସିବ। ମୁଁ ମଧ୍ୟ ବଳାତ୍କାର ହୋଇଥିଲା ଗୋଟେ ଝିଅର ବାପା, ମୋର ଦୟା ଆସିବ କେମିତି? ଆପଣ ଚାହିଁଲେ ସବୁ ସମ୍ଭବ। ମୁଁ ଚାହିଁଲେ ମାନେ ତାହେଲେ ତମେ କହୁଛ ମୋ ଝିଅ ଜୀବନ ଜୀବନକୁ ଇଚ୍ଛା ତୁମେ ବିକ୍ରି କରିଦେବି? ଆପଣଙ୍କ ମହାରତ ହବ। ହଁ ବାବୁ ଆପଣଙ୍କର ସେଇଟା ମହାରତ ହବ। ମୋ ମୁଣ୍ଡ ଗରମ କରିଲା କହୁଛି। ମୋ ବେଟାଟାକୁ ରାଗରେ ଦୋଷୀ ସଜେଇ ଦେଲେ ହେଲେ ଆପଣଙ୍କ ଝିଅର କଣ ଆପଣ ଇଚ୍ଛା ତ ଫେରି ପାଇବେ ବାବୁ? ସମାଧାନ ହେଲା ତା କଥାଟାକୁ ସମାଧାନ ନ କରି ଚଟିଳ କରିଦେଲେ କେବଳ ଗୋଟିଏ ପକ୍ଷ ନୁହଁ ବରଂ ଉଭୟ ପକ୍ଷରେ ହିଁ କ୍ଷତି ହବ। ବାବୁ ତମେ କହୁଛ ଏ କେସ୍ ଟାକୁ ମୁଁ ଏଇଠି ରଖତ ପାଖରେ ଦେବି, ଏଇଟା ହେଲେ ତାର ସମାଜର ମଙ୍ଗଳ ହବ। ବାବୁ ନାଇଁ ବାବୁ ଆପଣ ବାବୁ ସେମିତି କୁହନ୍ତୁନି, ମୋ ବେଟା ସପକ୍ଷରେ କେହି ପରେ କହିଦେଲେ ବୋଲି ଆପଣ ତାକୁ ସେମିତି କିଛି କୁହନ୍ତୁନି। ବାବୁ ଆପଣ ସେମିତି କିଛି କୁହନ୍ତୁନି। ତୁ ଯଦି ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରୁ ଆଉ ଗୋଟିଏ ମେଣ୍ଟି ବି ହଉ ତାହେଲେ ତୋତେ ଏ ଘରୁ ତଣ୍ଟିଆ ମାରି ଖାଇଦେବି। କି କଥା କହୁଛନ୍ତି ମ୍ୟାଡମ, କି କଥା କହୁଛନ୍ତି ଆପଣ?
ya
आदित्य राय घृणा करे कहा तो कोर्ट जीवो ना जीवनी मत मारिबो ना बन जाइबो मत बन जाइबो ना मारिबो ¡Suscríbete al canal!
କହୁଛି ଏଟା ମୁଁ କୋଡେ ଦେବିନି ସମସ୍ତେ କହୁଛନ୍ତି ଲାଚ ନେଲେ କେ ଆପଣଙ୍କ ଭାଇଜାକୁ ବଚେଇ ଦେବେ ହୋ ତାହେଲେ ପୋଲିସ ଷ୍ଟେସନ ଚାଲି ଆସିଛୁ ପୋଲିସ କୁ ଲାଚ ଦେବା ପାଇଁ ନୁହେଁ ଏ କେତେ ଟଙ୍କା ଦେବୁ ନୁ ବାବୁ ଆମେ ତ ଗରିବ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବୁ ତାହେଲେ କିଛି ପାଇଁ କହିଲୁ ମୁଁ ଜାଣି ଚାହୁଁଛି ମୁଁ କିଛି କହୁନି ଆମ ପାଖରେ ସେଟା ଟଙ୍କା ପଇସା ନାହିଁ ହେଲେ ମୋ ପାଖରେ ଦେହଟା ଅଛି ବାବୁ ठीक
ତାହେଲେ ତୁ ପୋଲିସ ଚାକିରି ପାଇଁ ଅଯୋଗ୍ୟ। ଆରେ ଯେଉଁ ପରିବାର ଝିଅ ନିଜ ଭାଇକୁ ମୁକୁଳିବା ପାଇଁ ପାଖରେ ଟଙ୍କା ନାହିଁ ବୋଲି ପୋଲିସ ନିଜ ଦେବା ପାଇଁ ବସେ, ସେଇ ପରିବାର ଯୋଉ ଲାଞ୍ଚ ନେଇ କାମ କରିବା ଲୋକ ଏ ଅବନି ମହାପାତ୍ର ନୁହଁ। ସମୟ ଆସିବ, ଅପେକ୍ଷା କର, ସେତେବେଳେ ମତେ ନୁହେଁ ନିଜେ ନିଜକୁ ଧିକାରିବୁ, ନିଜକୁ ପାପି ପାପି କରି ଏଇ ବ୍ରହ୍ମାଣ୍ଡ କମ୍ପେଇବୁ। ଅପେକ୍ଷା କର, ସେଇ ସମୟକୁ।